କଂଗ୍ରେସରେ ମିଶିଲେ ବରିଷ୍ଠ ଅଭିନେତା ମନୋଜ ମିଶ୍ର ଏବଂ ବିଧିବଦ୍ଧ ଭାବରେ ପିସିସି ସଭାପତି ଏବଂ ବରିଷ୍ଠ ନେତାଙ୍କ ଗହଣରେ ହିଁ ଉପସ୍ଥିତିରେ ହିଁ ମିଶିଛନ୍ତି। ସିଧାସଳଖ ଆଲୋଚନା କରିବା ଫିଲ୍ମ କଣ୍ଟ୍ରୋଭର୍ସିରୁ କଂଗ୍ରେସରେ ମିଶିଛନ୍ତି, କ'ଣ କହିବାକୁ ଚାହିଁବେ? ଏବଂ ଫିଲ୍ମ କଣ୍ଟ୍ରୋଭର୍ସିରୁ ଯଦି ଆଜି ଏଇ ଯାଏଁ ଆସିଛି ତାହେଲେ ଗୋଟେ ଗୋଇଂ ୱିଥ୍ ଦ ଫ୍ଲୋରେ ମୁଁ ଚାଲିଛି। ଫିଲ୍ମ ମୋର ନିଜର ପର୍ସନାଲ ଥିଲା, ରାଜନୀତିରେ ଯେଉଁ ଆସିଲି ଏଇଟା ଆମର ହେଇଗଲା କଥାଟା, ବର୍ତ୍ତମାନ ମୁଁ ଲୋକଙ୍କ ସେବା ପାଇଁ ଓହ୍ଲେଇଲି। ତ ମୁଁ ଆଜି ତ ପ୍ରଥମ ଦିନ, ଏଜ୍ ୟୁ ନୋ, ତ ମୁଁ ବହୁତ କଥା ଜାଣିନାହିଁ, କିନ୍ତୁ ଗୋଟିଏ କଥା ଜାଣିଛି, ଲୋକଙ୍କୁ ଭୋକ କରେ, ରହିବା ପାଇଁ ଜାଗା ଦରକାର, ପିନ୍ଧିବା ପାଇଁ କପଡ଼ା ଦରକାର। ଏଇ ତିନିଟା ଜିନିଷ ଯଦି ସମସ୍ତଙ୍କ ପାଖରେ ଅଛି ତାହେଲେ ବୋଧହୁଏ ସେଇ ରାଜ୍ୟ ସେଇ ଦେଶଠୁ ଖୁସି ଦେଶ କେହି ନାହାନ୍ତି, କିନ୍ତୁ ସେଇଟା ନାହିଁ। ତ ସେଇଟା ବୋଧେ ମୋତେ ବହୁତ କଷ୍ଟ ଦେଇଛି ଏଇ 4-5 ମାସ ଭିତରେ ବୁଲାବୁଲି କରିଲା ଭିତରେ। ମନୋଜ ମିଶ୍ର ଲୋକଙ୍କ ଭୋକ ବୁଝିବେ, ଲୋକଙ୍କ କଥା ବୁଝିବେ? ନା, ମୁଁ ବୁଝିବିନି, ମୁଁ ଲୋକଙ୍କର ଯେଉଁ ଭୋକ ଅଛି ସେଇ କଥାଟାକୁ ବାହାରେ ଲୋକଙ୍କ ପାଖରେ ଦେଖେଇବି ଯେ ଏଇ ଦେଖ ଆମେ ବଡ଼ ବଡ଼ କଥା କହୁଛେ କିନ୍ତୁ ଏଇଟା ଏମିତି ହିଁ ଅଛି। ଦାଦନ ଖଟିବାକୁ ଯାଉଛି ପିଲା, ସେଠି ସିଏ ମରିଯାଇଛି କି ହଜିଯାଇଛି ଏଇ କଥା ବି ଜଣାନାହିଁ ତା ମାଆକୁ। ତ ତାଠୁ ଦୁଃଖର କଥା କ'ଣ ଅଛି? ଗୋଟେ ଘର ଲୋକ ମରିଗଲା କି ହଜିଗଲା ଯଦି ଆମକୁ ଜଣା ନାହିଁ ତାହେଲେ ତାଠୁ ଦୁଃଖ ଆଉ କଷ୍ଟର କଥା କ'ଣ ଅଛି? କଂଗ୍ରେସ କାହିଁକି, ଅନ୍ୟ ଦଳମାନେ ଅଛନ୍ତି କଂଗ୍ରେସରେ ମିଶିଲେ କଂଗ୍ରେସ କଂଗ୍ରେସ କାହିଁକି ନୁହଁ? ଆପଣ ପଚାରିଲେ କଂଗ୍ରେସ କାହିଁକି, ମୁଁ ଆପଣଙ୍କୁ ପଚାରୁଛି ଯେ କାହିଁକି କଂଗ୍ରେସ ନୁହଁ? କଂଗ୍ରେସ କଂଗ୍ରେସ କାହିଁକି ନୁହଁ, କାହିଁକି ନୁହଁ, କାହିଁକି କଂଗ୍ରେସ? ଏଇଥିପାଇଁ ଯେ ଯେଉଁମାନେ ଶାସନରେ ଅଛନ୍ତି ସେମାନେ, ମୁଁ ଯେଉଁ ବୁଲି ବୁଲି ଦେଖୁଛି ଯାହା ଯାହା ଘଟୁଛି ସେମିତି ହିଁ ଅଛି ନା। ତ ମୁଁ ପୁଣି ସେଇଠି ଯାଇକି ରହିବି, ଲୋକ ମତେ କହିବେ ଆରେ ଇଏ ତ ବଡ଼ ବଡ଼ କଥା କହୁଥିଲା, ପୁଣି ସେଇଠିକି ଯାଇକି ଅଛି, ବୁଝିପାରିଲେ? ତ 40ଟା ସିନେମା ହଲ୍ ଅଛି, 400ଟା ସିନେମା ହଲ୍ କିଏ କରିବ? ମୁଁ ତ ପାରିବିନି ନା, ଯାହା ପାଖରେ ପାୱାର ଅଛି ସେମାନେ କରିବେ। ତ ସେମାନେ ଯଦି କରିପାରୁନାହାନ୍ତି ଏତେ ବର୍ଷ ହେଲାଣି ତାହେଲେ କିଏ କରିପାରିବେ ଯେଉଁମାନେ ନାହାନ୍ତି? ତ ମେ ବି ସେମାନେ ଆସିଲେ କରିବେ, ସେଇ ଆଶାରେ ଅଛି। ଆମେ ଦେଖିଛେ ଅନ୍ୟ ଅଭିନେତା ଯେଉଁମାନେ ରାଜନୀତିକୁ ଆସିଛନ୍ତି ସେମାନେ ଲୋକଙ୍କଠାରୁ ଦୂରେଇ ଯାଆନ୍ତି, ଯେତେବେଳେ ନିର୍ବାଚନ ଲଢ଼ନ୍ତି ଲୋକଙ୍କଠାରୁ ଦୂରେଇ ଯାଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରନ୍ତିନି। ମନୋଜ ମିଶ୍ର କେତେ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କ ସୁଖ ସୁବିଧା ସବୁ? ଆପଣ ବୋଧେ ଜାଣିନାହାନ୍ତି ଲାଷ୍ଟ 4 ମାସ ହେଲାଣି ଏମିତି ଗୋଟିଏ ଦିନ ନାହିଁ ଯେଉଁଦିନ ମୁଁ ବୁଲି ନାହିଁ, ଗାଁ ଗାଁ ବୁଲି ନାହିଁ। ସୋ ମୋତେ ଏକରେ ତ ଲୋକଙ୍କ ପାଖରେ ପହଞ୍ଚିବାକୁ ଭଲ ଲାଗେ ଏଜ୍ ଏନ୍ ଆର୍ଟିଷ୍ଟ ଅଲସୋ, ବିକଜ ଆପଣ ଜାଣିଛନ୍ତି ମୁଁ କେଉଁଭଳି ଆକ୍ଟର। ତ ମୁଁ ଏଇଥିପାଇଁ ଭଲ ଆକ୍ଟର ହେଇପାରିଛି ଜୀବନରେ, ବିକଜ ମୁଁ ବହୁତ ଅବଜର୍ଭ କରେ। ତ ମୋର ଲୋକଙ୍କ ପାଖରେ ପହଞ୍ଚିବାରେ କୌଣସି ପ୍ରୋବ୍ଲେମ୍ ନାହିଁ, ମୁଁ ଲୋକଙ୍କ ପାଖରେ ପହଞ୍ଚିବି। ଆଉ ଯେଉଁ ଆପଣ କହୁନାହାନ୍ତି ମୁଁ କେତେ କରେଇପାରିବି କରେଇପାରିବିନି, ସେଇଟା ମୁଁ କେହି ନୁହଁ କରିବା ପାଇଁ, ଲୋକମାନେ ନିଜ ପାଇଁ ନିଜେ ଲଢ଼ିବେ ଆଉ ନିଜେ ନିଜ ପାଇଁ କରିବେ, ସେଇ ଆୱାରନେସ୍ଟା କ୍ରିଏଟ୍ ହେବା ବର୍ତ୍ତମାନ ଓଡ଼ିଶାରେ ବହୁତ ଇମ୍ପୋର୍ଟାଣ୍ଟ। ନିର୍ବାଚନ ଲଢ଼ିବେ ମୁଁ ଜାଣିନାହିଁ, ମୁଁ ଜାଣିନାହିଁ, ଏଇଥିପାଇଁ ଜାଣିନାହିଁ ଯେ ମୁଁ ଗତକାଲି ବି ଜାଣିନଥିଲି ଆଜି ଜଏନ୍ କରିବି ବୋଲି, ଏ କଥାଟା ଆପଣଙ୍କୁ ବିଶ୍ୱାସ ନ ଲାଗିପାରେ, ମୁଁ ଆଜି ସକାଳୁ ବି ଜାଣିନଥିଲି ଯେ ଆଜି ମୁଁ ଆସିକି କଂଗ୍ରେସରେ ମିଶିବି ବୋଲି। ସୋ ମୁଁ ଆସନ୍ତାକାଲି କଥା କହିପାରିବି ନାହିଁ, ଆଜିର କଥା କହିବି, ଆଜି ମିଶିଲି, ବର୍ତ୍ତମାନ ମୁଁ କଂଗ୍ରେସରେ ଅଛି। ଯଦି ଟିକେଟ୍ ମିଳେ ତେବେ ଲଢ଼ିବି 100%, କାହିଁକି ଲଢ଼ିବିନି? ମୁଁ କହୁଛି ବା 400 ସିନେମା ହଲ୍ 400 ହବ, ଦାଦନ ପ୍ରୋବ୍ଲେମ୍ ସଲ୍ଭ ହବ, ସେଇଟା ଘରେ ବସିକି ତ କରିହବନି ନା, ସେଥିପାଇଁ ଡେଫିନେଟଲି ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଥ୍ୟାଙ୍କ ୟୁ। ନିହାତି ଭାବରେ ଯେମିତି ଆମେ ଆଲୋଚନା କରୁଥିଲେ ମନୋଜ ମିଶ୍ରଙ୍କ ସହିତ, ଗୋଟିଏ କଥା ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ଦୁଃଖ ସୁଖରେ ସାଥି ହେବେ, ଲୋକଙ୍କ ସମସ୍ୟା ବାବଦରେ ସରକାରଙ୍କ ପାଖରେ ପହଞ୍ଚିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଉମେଶ ମହାରଣଙ୍କ ସହ କବିତା ସ୍ୱାଇଁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।